ଇଏ ଦେଖୁଥିବେ ସେସବୁ ଚିତ୍ର ଯେତେବେଳେ ଗାଁ ଭିତରକୁ ଯାଉଛୁ ଛୋଟ ଛୋଟ ଛୁଆମାନେ ରାସ୍ତା ଉପରେ ବସିକି ଏଠି ପାଠ ପଢୁଛନ୍ତି। ତମେ ଏମିତି ପ୍ରତ୍ୟେକ ଦିନ ଆସ ରାସ୍ତା ଉପରେ ଏମିତି ପଢାପଢି କର। ରାସ୍ତା ଉପରେ ପଢ। ତମେ ମାନେ ଇନ ରାସ୍ତା ଉପରେ ଏନ୍ତା ବସିକରି ପଢୁଛ ଏଇ ଜଙ୍ଗଲ ଭିତରେ କି ସବୁଦିନ ଏନ୍ତା ପଢ଼ସ କି କାଣା କେନ୍ତା? ହଁ ମ୍ୟାମ। କେନ୍ତା କାଁ ହେଲା ଯେ? ମା ବାପା ମାନେ ଟାଉନରେ ଯାଇଛନ୍, ସେଥିପାଇଁ ଆମେ ଘରର ଚେଲି ମୋବାଇଲ ଅଛେ ଘରେ? ବଡ ମୋବାଇଲ କେ? ମୋବାଇଲ ମୋବାଇଲ ନେଇନ ମାନେ ବଡ ମୋବାଇଲ ନେଇନ? ତମେ ସ୍କ୍ରିନ ଟଚ ମୋବାଇଲ ଯେନ ସେଟ କଥା କହୁଛ ସେ ମୋବାଇଲ ନେଇନ? କେତେ କ୍ଲାସ ପଢୁଛ ତମେ? ଷଷ୍ଠ। ଇନୁ କେତେ ବାଟ ତମ ସ୍କୁଲ? କେନ୍ ସ୍କୁଲରେ ପଢୁଛ? କେନ୍ତା କାଣା ପଢୁଛ? ମଟାଙ୍ଗପଦରେ ପଢୁଛି। ମଟାଙ୍ଗପଦରେ କେତେ କିଲୋମିଟର ହବା ଇନୁ? ମ୍ୟାମ ହେବା 30-40 କିଲୋ। 30-40 କିଲୋ। ହଷ୍ଟେଲରେ ରହସ କି କେନ୍ତା? ନାଇଁ ଆସା ଯା କରୁଛି। ଦେଲି ଯିବାର ଆସବାର କରୁଛ? ହଁ। କିଏ ନେସି ଏତେ ଏତେ ବାଟ? ନାଇଁ ଆମର ଗାଁରୁ ମଟାଙ୍ଗପଦର ପାକେ ନା ଯେ ଆସା ଯା ରହସି। ଆସା ଯା କରୁଛ? ଗୋଟେ ପଟେ ସରକାର ସ୍ମାର୍ଟ ସ୍କୁଲ କରୁଛନ୍ତି, ସ୍ମାର୍ଟ କ୍ଲାସ କରୁଛନ୍ତି, ଆଉ ଅନ୍ୟପଟେ ଇଏ ଦେଖୁଥିବେ ଚିତ୍ର ଯେତେବେଳେ ବି ହଷ୍ଟେଲରୁ ଛୁଆ ଘରକୁ ଆସୁଛନ୍ତି ଏଭଳି ଭାବରେ ଜଙ୍ଗଲ ଭିତରେ ବହି ଖଣ୍ଡିଏ ଖାତା ଖଣ୍ଡିଏ ଧରି ପାଠ ପଢୁଛନ୍ତି, ଛେଳି ଚରାଉଛନ୍ତି। ଇଏ ହେଉଛି ସେଇ ବାସ୍ତବ ଚିତ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।